ବନ୍ଧୁଗଣ, 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଘଟିବ। ଏହି ଦିନଟି ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ରହିଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହ ଓଡ଼ିଶାର ଅନେକ ସ୍ଥାନରୁ ଦେଖିବାକୁ ମିଳିବ। ଏହି କାରଣରୁ ଅନେକ ଲୋକଙ୍କ ମନରେ ଗ୍ରହଣକୁ ନେଇ ବିଭିନ୍ନ ପ୍ରଶ୍ନ ଓ ସନ୍ଦେହ ରହିଛି। ଏହି ଚନ୍ଦ୍ରଗ୍ରହଣ ପ୍ରାୟ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଗ୍ରହଣ ଧୀରେ ଧୀରେ ଆରମ୍ଭ ହୋଇ ପରେ ସମାପ୍ତ ହେବ। ଜ୍ୟୋତିଷ ମତାନୁସାରେ ଏହା କେତୁ ପ୍ରଭାବିତ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ସୂତକ ସମୟ। ଚନ୍ଦ୍ରଗ୍ରହଣ ପୂର୍ବରୁ ସୂତକ ସମୟ ଆରମ୍ଭ ହୁଏ। ପ୍ରାୟ 9 ଘଣ୍ଟା ପୂର୍ବରୁ ସୂତକ ଲାଗିଥାଏ। ସୂତକ ସମୟରେ କେତେକ କାମ କରିବାକୁ ନିଷେଧ କରାଯାଏ, ବିଶେଷ କରି ରନ୍ଧନ, ପୂଜାପାଠ ଓ ଶୁଭ କାର୍ଯ୍ୟ। ଗ୍ରହଣ ସମୟର ମୁଖ୍ୟ ସମୟ। ଗ୍ରହଣ ଆରମ୍ଭ ହେବାର ସମୟ ହେଉଛି ଦ୍ୱିପହର 3ଟା ପାଖାପାଖିର ସମୟ। ମଧ୍ୟଭାଗ ସନ୍ଧ୍ୟା ପ୍ରାୟ 6ଟା ବାଜି 48 ମିନିଟ୍। ଗ୍ରହଣ ସମାପ୍ତ ହେବାର ସମୟ ପ୍ରାୟ ରାତି 11ଟା ସମୟ। ଏବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କ'ଣ କ'ଣ କରିବେ। ଗ୍ରହଣ ସମୟରେ ଭଗବାନଙ୍କ ନାମ ଜପ କରିବେ ଓ ମନ୍ତ୍ର ପାଠ କରିବେ। ଏହାଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ନିଜ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଗ୍ରହଣ ସମୟରେ କ'ଣ କରିବା ଉଚିତ ନୁହେଁ? ଗ୍ରହଣ ସମୟରେ ଖାଦ୍ୟ ରାନ୍ଧିବା, ଶୁଭ କାମ ଆରମ୍ଭ କରିବା ଏବଂ ଖାଦ୍ୟ ଖାଇବା ଅନୁଚିତ। ଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ, କାରଣ ଏହାର ଅନେକ ଖରାପ ପ୍ରଭାବ ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ପଡ଼ିପାରେ। ଏହି ସମୟରେ ଦେଉଳର ଦ୍ୱାର କଦାପି ଖୋଲା ରଖନ୍ତୁ ନାହିଁ। ଗର୍ଭବତୀ ମହିଳାଙ୍କ ପାଇଁ ସତର୍କତା। ଜ୍ୟୋତିଷ ଅନୁସାରେ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବାହାରକୁ ଯିବାକୁ ବାରଣ କରାଯାଏ। ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା, କପଡ଼ା କାଟିବା ଇତ୍ୟାଦି କାମ ମଧ୍ୟ କରିବାକୁ ନିଷେଧ କରାଯାଏ। ଘରେ ରହି ଭଗବାନଙ୍କୁ ସ୍ମରଣ କରିବାକୁ କୁହାଯାଏ। ରାଶି ଉପରେ ପ୍ରଭାବ। ଜ୍ୟୋତିଷ ମତାନୁସାରେ ଏହି ଚନ୍ଦ୍ର ଗ୍ରହଣ କେତେକ ରାଶି ପାଇଁ ଶୁଭ ଓ କେତେକ ପାଇଁ ଅଶୁଭ ହୋଇପାରେ। କେତେକ ରାଶି ଉପରେ ଭଲ ପ୍ରଭାବ ପଡ଼ିବ, ଯେତେବେଳେ କେତେକ ରାଶି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଏ। ଗ୍ରହଣ ପରେ କ'ଣ କରିବେ? ଗ୍ରହଣ ପରେ ଘର ସଫା କରିବା, ସ୍ନାନ କରିବା ସହ ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ସେହି ସମୟରେ ଦାନ ପୁଣ୍ୟ କରିବା ମଧ୍ୟ ଉତ୍ତମ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ବନ୍ଧୁଗଣ, ଏହା ଥିଲା 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ସମସ୍ତେ ସତର୍କ ରୁହନ୍ତୁ ଏବଂ ହୋଲି ପର୍ବକୁ ଆନନ୍ଦର ସହ ଉପଭୋଗ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ, "ଜୟ ଜଗନ୍ନାଥ, ହର ହର ମହାଦେବ।"